ପିଆଜ ଟମାଟୋ କିଣି ସାରି ତେଲ କିଣିବାକୁ ମନେ କରି କିରାଣା ଦୋକାନକୁ ତେଲ କାଚ ଦେଇ କହିଲେ ବୋତଲ ଦିଅ ଭରି ଦୋକାନୀ ଲିଟର ପଳା ଧରି ଦୁଇଥର ଦେଲା ମାପ କରି ଦୋକାନୀ ଲିଟର ପଳା ଧରି ଦୁଇଥର ମାପ କରି ଘଡ଼ିଆ ଜାଗଲେ ହାଟ କରି ବାଟ ଚାଲୁଥିଲେ ଥିରି ଲୁଗା ଦୋକାନୀରେ ପହଞ୍ଚିଲେ ନାତି ପାଇଁ ଜାମା ତିଆରି ପାଇଁ ଭଲ କପଡ଼ାଟେ ବାଛି ଦେଲେ ଦୋକାନୀ ମିଟର ବାଡ଼ି ଧରି ମାପି କାଟି ଦେଲା ବାଛି କରି ଦୋକାନୀ ମିଟର ବାଡ଼ି ଧରି ମାପି କାଟି ଦେଲା ବାଛି କରି ଏ ଧଡ଼ି ହଜା ଗଲେ ହାଟ କରି ବାଟ ଚାଲୁଥିଲେ ଥିରି ବରଷା ଆସିଲା କାହୁଁ ମାଡ଼ି ବାଟେ ଧଡ଼ି ଅଜା ଗଲେ ପଡ଼ି ରାତି 8টাରେ ଘରେ ପହଞ୍ଚିଲେ ଯାଇଥିଲା ତାଙ୍କ ଆଠୁ ଛିଡ଼ି ରାତି 8টাରେ ଘରେ ପହଞ୍ଚିଲେ ଯାଇଥିଲା ତାଙ୍କ ଆଠୁ ଛିଡ଼ି କମଳ ଘୋଡ଼ାଇ ଶୋଇ କରି ପାଟି କଲେ ଅଜା ଥିରି ଥର୍ମୋମିଟରକୁ ଆଣି କରି ନାତି ମାପି ଦେଲା ଦର 104 ଥର୍ମୋମିଟରକୁ ଆଣି କରି ନାତି ମାପି ଦେଲା ଦର 104 ଧଡ଼ିଅ ଗଲେ ହାଟ କରି ବାଟ ଚାଲୁଥିଲେ ଥିରି